ଆମେ ପଢ଼ିବା ବିଷୟ ବିଜ୍ଞାନ, ପ୍ରସଙ୍ଗ ପ୍ରାକୃତିକ ଓ କୃତ୍ରିମ। ପ୍ରାକୃତିକ କହିଲେ କ'ଣ ବୁଝ ଓ କୃତ୍ରିମ କହିଲେ କ'ଣ ବୁଝ? ପ୍ରାକୃତିକ କହିଲେ ଯେଉଁ ଜିନିଷକୁ ଭଗବାନ ତିଆରି କରିଛନ୍ତି ତାହାକୁ ପ୍ରାକୃତିକ କୁହାଯାଏ। କୃତ୍ରିମ କହିଲେ କ'ଣ ବୁଝ? ଯେଉଁ ଜିନିଷ ମଣିଷ ତିଆରି କରିଛନ୍ତି ସେହି ଜିନିଷକୁ କୃତ୍ରିମ କୁହାଯାଏ। ବହିରେ କେତେ ଗୁଡ଼ିଏ ଛବି ଦେଇଛି, ସେହିଗୁଡ଼ିକ ଭଲ ଭାବରେ ଦେଖ। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକୁ ମଣିଷ ତିଆରି କରିଛି ଓ କେଉଁଗୁଡ଼ିକୁ ମଣିଷ ତିଆରି କରି ନାହିଁ, ଅଲଗା କରି ଲେଖ। ପ୍ରଥମେ ଆମେ ମଣିଷ ତିଆରି କରିଛି ସେହି ଜିନିଷକୁ ବାଛିବା। କୂପ, ନଳକୂପ, ସାଇକେଲ, ଡେକିଚି, ଗ୍ଲାସ୍, ତାଟିଆ, ପ୍ଲେଟ୍, ଡଙ୍କି, ବଲ୍, ବହି ଇତ୍ୟାଦି। ତାପରେ ଦେଖ, ମଣିଷ ତିଆରି କରିନାହିଁ ସେହି ଜିନିଷକୁ ବାଛିବା। ଅସରପା, ଗଛ, କୁକୁର, ବାଳିକା, ମାଛ, ପାହାଡ଼ ଇତ୍ୟାଦି। କହିଲ ଦେଖି, ଯେଉଁଗୁଡ଼ିକୁ ମଣିଷ ତିଆରି କରିନାହିଁ ସେଗୁଡ଼ିକୁ କିଏ ତିଆରି କରିଛି? ସେଗୁଡ଼ିକୁ ପ୍ରକୃତି ତିଆରି କରିଛି, ତେଣୁ ସେଗୁଡ଼ିକୁ ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ସେହିପରି ମନୁଷ୍ୟ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରଶ୍ନ 1, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ସେଗୁଡ଼ିକୁ ଗୋଲ ଭିତରେ ଓ ଯେଉଁଗୁଡ଼ିକ କୃତ୍ରିମ ସେଗୁଡ଼ିକୁ ବାକ୍ସ ଭିତରେ ଲେଖ। କିଛି ଶବ୍ଦ ଦେଇଛି, ତାକୁ ଆମେ କ'ଣ କରିବା? ଗୋଲ ଭିତରେ ପ୍ରାକୃତିକ ଜିନିଷ ଲେଖିବା ଆଉ ବାକ୍ସ ମଧ୍ୟରେ କୃତ୍ରିମ ଜିନିଷକୁ ଲେଖିବା। ପ୍ରଥମେ ଆମେ ଗୋଲ ଭିତରେ ଲେଖିବା। କ'ଣ ଲେଖିବା? ପ୍ରାକୃତିକ ଜିନିଷ କ'ଣ କ'ଣ? ଆଖୁ, ମାଟି, ବାଲି, ଆମ୍ବ ଗଛ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପବନ, ପାଣି, କୁକୁର ଇତ୍ୟାଦି। ତାପରେ ଲେଖିବା କୃତ୍ରିମ। ଅଟା, ଚିନି, ବହି, ଖାତା, ସିମେଣ୍ଟ, ସୁନାହାର, ଟେବୁଲ, କପ୍, ଖଟ, ମଟର, ଦର୍ପଣ, ଝରକା, କବାଟ ଇତ୍ୟାଦିକୁ ବାକ୍ସ ମଧ୍ୟରେ ଲେଖିବା।